ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ମୁଁ ପ୍ରଦୀପ୍ତ କୁମାର ରଥ ଆଜିର ପଦାର୍ଥ ବିଷୟର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ତୃତୀୟ ଭାଗକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଶ୍ନ 1, ପରମାଣୁ କାହାକୁ କୁହାଯାଏ? ଉତ୍ତର, ପ୍ରତ୍ୟେକ ମୌଳିକ ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ରତମ କଣିକାକୁ ନେଇ ଗଠିତ। ମୌଳିକର ଏହି କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ଗୋଟିଏ ମୌଳିକର ପ୍ରତ୍ୟେକ ପରମାଣୁ ଏକାପରି ହୋଇଥାଏ। ପ୍ରଶ୍ନ 2, ସମସ୍ଥାନିକ କାହାକୁ କୁହାଯାଏ? ଉତ୍ତର, ଏପରି କିଛି ମୌଳିକ ରହିଛି ଯେଉଁଥିରେ ଏକାଧିକ ପ୍ରକାରର ପରମାଣୁ ଥାଏ, ତାହାକୁ ଆମେ ସମସ୍ଥାନିକ ବା ଆଇସୋଟୋପ୍ କହିଥାଉ। ପ୍ରଶ୍ନ 3, ଦୁଇଟି ସମସ୍ଥାନିକର ଉଦାହରଣ ଦିଅ। ଉତ୍ତର, କାର୍ବନର ଦୁଇଟି ସମସ୍ଥାନିକ ଅଛି, ଯଥା କାର୍ବନ 12 ଓ କାର୍ବନ 14। ଉଦ୍ଜାନର ତିନୋଟି ସମସ୍ଥାନିକ ଅଛି, ଉଦ୍ଜାନ 1 ବା ଯାହାକୁ ଆମେ ପ୍ରୋଟିୟମ୍ କହିଥାଉ, ଉଦ୍ଜାନ 2 ବା ଯାହାକୁ ଡ୍ୟୁଟେରିୟମ୍ କହିଥାଉ ଏବଂ ଉଦ୍ଜାନ 3 ବା ଟ୍ରିଟିୟମ୍। ପ୍ରଶ୍ନ 4, ଅଣୁ କାହାକୁ କୁହାଯାଏ? ଯୌଗିକ ପଦାର୍ଥ ମଧ୍ୟ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକାକୁ ନେଇ ଗଠିତ। ଯେଉଁ କ୍ଷୁଦ୍ରତମ କଣିକା ଯୌଗିକର ଗୁଣ ବା ଧର୍ମକୁ ବଜାୟ ରଖିଥାଏ, ତାହାକୁ ଆମେ ଅଣୁ କହିଥାଉ। କେତେକ ଗ୍ୟାସୀୟ ପରମାଣୁ ଗୋଟିଏ ଲେଖାଏଁ ରହି ନପାରି ଦୁଇ ଦୁଇଟି ପରମାଣୁ ମିଶି ଅଣୁ ଅବସ୍ଥାରେ ରହିଥାନ୍ତି, ଯାହାକୁ ଆମେ ଅମ୍ଳଜାନ ଅଣୁ, ଉଦ୍ଜାନ ଅଣୁ, ଯବକ୍ଷାରଜାନ ଅଣୁ ଇତ୍ୟାଦି କହିଥାଉ। ପ୍ରଶ୍ନ 5, ପ୍ରତୀକ କାହାକୁ କୁହାଯାଏ? ଉତ୍ତର, କୌଣସି ମୌଳିକର ପୁରା ନାମ ପରିବର୍ତ୍ତେ ବ୍ୟବହାର କରାଯାଉଥିବା ସଂକ୍ଷିପ୍ତ ନାମକୁ ପ୍ରତୀକ କୁହାଯାଏ। କେତେକ କ୍ଷେତ୍ରରେ ମୌଳିକ ନାମର ମୂଳ ଗୋଟିଏ ବା ଦୁଇଟି ଅକ୍ଷରକୁ ନେଇ ପ୍ରତୀକ ଗଠିତ ହେଉଥିବା ବେଳେ ଆଉ କେତେକ ମୌଳିକର ଗ୍ରୀକ୍ ବା ଲାଟିନ୍ ନାମକୁ ରୁ ପ୍ରତୀକ ଲେଖାଯାଇଥାଏ। ଏଥିରେ ଆମେ କେତେକ ମୌଳିକର ଇଂରାଜୀ ନାମ ଓ ଏହାର ପ୍ରତୀକ ବିଷୟରେ ଆଲୋଚନା କରିବା। ଯବକ୍ଷାରଜାନ, ଯାହାକୁ ଇଂରାଜୀରେ ନାଇଟ୍ରୋଜେନ୍ କୁହାଯାଏ, ଏହାର ପ୍ରତୀକ ଏନ୍। ଉଦ୍ଜାନର ଇଂରାଜୀ ହାଇଡ୍ରୋଜେନ୍, ପ୍ରତୀକ ଏଚ୍। ଅମ୍ଳଜାନର ଇଂରାଜୀ ଅକ୍ସିଜେନ୍ ଓ ପ୍ରତୀକ ଓ। ବ୍ରୋମିନ୍, ଇଂରାଜୀରେ ମଧ୍ୟ ବ୍ରୋମିନ୍, ଏହାର ପ୍ରତୀକ ବି ଆର୍। କ୍ଲୋରିନ୍ ର ଇଂରାଜୀ ମଧ୍ୟ କ୍ଲୋରିନ୍ ଓ ଏହାର ପ୍ରତୀକ ସି ଏଲ୍। ଫସ୍ଫରସ୍, ଇଂରାଜୀରେ ଫସ୍ଫରସ୍, ଏହାର ପ୍ରତୀକ ପି। କ୍ୟାଲସିୟମ୍, ଇଂରାଜୀରେ କ୍ୟାଲସିୟମ୍, ଏହାର ପ୍ରତୀକ ସି ଏ। ମ୍ୟାଗ୍ନେସିୟମ୍, ଇଂରାଜୀରେ ମଧ୍ୟ ମ୍ୟାଗ୍ନେସିୟମ୍, ଯାହାର ପ୍ରତୀକ ଏମ୍ ଜି। ଦସ୍ତା, ଇଂରାଜୀରେ ଜିଙ୍କ୍, ଯାହାର ପ୍ରତୀକ ଜେଡ୍ ଏନ୍। ଅଙ୍ଗାରକ, ଇଂରାଜୀରେ କାର୍ବନ, ଯାହାର ପ୍ରତୀକ ସି। ହିଲିୟମ୍, ଇଂରାଜୀରେ ହିଲିୟମ୍, ଏଚ୍ ଇ। ଲିଥିୟମ୍, ଇଂରାଜୀରେ ମଧ୍ୟ ଲିଥିୟମ୍, ଯାହାର ପ୍ରତୀକ ଏଲ୍ I. Boron, ଇଂରାଜୀରେ ବୋରନ୍, ଯାହାର ପ୍ରତୀକ ବି। ଏହାପରେ ଆମେ ଯେଉଁ ମୌଳିକ ଗୁଡ଼ିକର ପ୍ରତୀକ ଲାଟିନ୍ ବା ଗ୍ରୀକ୍ ନାମରୁ ହୋଇଥାଏ, ସେ ବିଷୟରେ ଜାଣିବା। ଯଥା ସୋଡ଼ିୟମ୍ ନେଟ୍ରମ୍, ପ୍ରତୀକ ଏନ୍ ଏ, ପୋଟାସିୟମ୍ କ୍ୟାଲିୟମ୍, ଯାହାର ପ୍ରତୀକ କେ, ଲୁହା ଫେରମ୍, ଯାହାର ପ୍ରତୀକ ଏଫ୍ ଇ, ତମ୍ବା ବା କ୍ୟୁପ୍ରମ୍, ଯାହାର ପ୍ରତୀକ ସି ୟୁ, ପାରଦ ହାଇଡ୍ରାଗାଇରମ୍, ଯାହାର ପ୍ରତୀକ ଏଚ୍ ଜି, ସୁନା ଔରମ୍, ଯାହାର ପ୍ରତୀକ ଏ you, ରୂପା ବା ଆର୍ଜେଣ୍ଟମ୍, ଯାହାର ପ୍ରତୀକ ଏ ଜି, ସୀସା ପ୍ଲମ୍ବମ୍, ଯାହାର ପ୍ରତୀକ ପି ବି, ଟଙ୍ଗଷ୍ଟନ୍ ବା ଉଲଫ୍ରାମ୍, ଯାହାର ପ୍ରତୀକ ଡବ୍ଲ୍ୟୁ, ଟିଣ ବା ଷ୍ଟାନମ୍, ଯାହାର ପ୍ରତୀକ ଏସ୍ ଏନ୍, ଆଣ୍ଟିମୋନି ବା ଷ୍ଟିବିୟମ୍, ଯାହାର ପ୍ରତୀକ ଏସ୍ ବି।